ଆସ କିଏ ଖାଇବ ଗୋ ଆମ ରାଜା ବାବୁ ଘର ଖାନା। ଆପଣମାନେ ତ ଜାଣିଛନ୍ତି, ରାଜାମାନେ ଖାଇସାରିଲା ପରେ ତାଙ୍କୁ ଟିକେ କିଛି ନା କିଛି ମିଠା ଦରକାର। ହେଲେ ଆମେ ତ ରାଜା ନୁହଁ। ହେଲେ ମନ ହେଇଛି କାହିଁକି ଆଜି ଟିକେ ରସଗୋଲା ଖାଇବାକୁ, ସେଥିପାଇଁ କ୍ଷୀରକୁ ଛିଡ଼େଇ ଦେଲି। ଏବେ ତାକୁ ଭଲକି ଚିପୁଡ଼ି ଦେଲି। ଥଣ୍ଡା ପାଣି ପକାଇ ଆଉ କିଛି ଟିକେ ଚିପୁଡ଼ି ଦେଲି। ତାକୁ ଗୋଟେ ରଖିଦେଲି କିଛି ସମୟ ପାଣି ଛାଡ଼ିବା ପାଇଁ ବାନ୍ଧି ବୁନ୍ଧିକି। ଏବେ ତାକୁ ବାହାର କରିକି ତାକୁ ଥାଳିରେ ପକାଇକି ଦଳା ଦଳି, ଚକଡ଼ା ଚକଡ଼ି ସର୍ଭ କରିଦେଲି। ଏବେ ତାକୁ ଛୋଟ ଛୋଟ କରିକି ଗୁଳା କରିକି ରେଡ଼ି କରିଦେଲି। ଏପଟେ କରେଇରେ ଦେଇଦେଲି ଚିନି ଆଉ ପାଣି। ଚିନି ପାଣିକୁ କିଛି ସମୟ ହାଲକା ଗୋଟେ ଅଠା ହେଲା ଭଳିଆ କରିଦେଇକି ତାକୁ ବେଲାକୁ କାଢ଼ିଦେଲି। ଏବେ ଆମର ସେଇ କରେଇରେ ପଡ଼ିଲା ପାଣି, 2-3 ଚାମଚ ଚିନି ଆଉ ଗୁଜୁରାତି। ଏବେ ପକାଇଦେଲି ମୋର ଛେନାଗୁଳା। ଏ କେତେ ଭଲ ଫୁଲିଛି ଆଉ ରସଗୋଲା ଆଉ